ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କେଉଁଝର ଜିଲ୍ଲାର ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କାର୍ଯ୍ୟାଳୟରେ, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକଗୁଡ଼ିଏ ପଦବୀ ଖାଲି ରହିଛି। ଦରମା କଥା ଯଦି କହିବା, ତାହେଲେ ଷ୍ଟେନୋଗ୍ରାଫର ପଦବୀ ଛାଡ଼ି ଅନ୍ୟ ସମସ୍ତ ପଦବୀରେ ଆପଣଙ୍କ ଦରମା ରହିଛି 19,900 ରୁ 63,200 ଟଙ୍କା। ଷ୍ଟେନୋଗ୍ରାଫର ପଦବୀରେ ଦରମା ରହିଛି 25,500 ରୁ 81,100 ଟଙ୍କା। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଜୁନିୟର କ୍ଲର୍କଙ୍କ ଅଫିସ୍ରେ 13 ପଦବୀ ଖାଲି ରହିଛି। ଅନ୍ରିଜର୍ଭରେ ପୁରୁଷଙ୍କ ପାଇଁ 3, ମହିଳାଙ୍କ ପାଇଁ 1, ଏସ୍ସିବିସିରେ ପୁରୁଷ ପାଇଁ 2, ମହିଳାଙ୍କ ପାଇଁ 1, ଏସ୍ସିରେ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ 1 ପଦବୀ, ଠିକ୍ ସେଭଳି ଏସ୍ଟିରେ ପୁରୁଷଙ୍କ ପାଇଁ 3 ଏବଂ ମହିଳାଙ୍କ ପାଇଁ 1 ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ସମୁଦାୟ 4 ପଦବୀ ଖାଲି ରହିଛି। ଅନ୍ରିଜର୍ଭରେ ପୁରୁଷ ଏବଂ ମହିଳାଙ୍କ ପାଇଁ 1 ପଦବୀ ଏବଂ ଏସ୍ସିରେ ପୁରୁଷ ଏବଂ ମହିଳାଙ୍କ ପାଇଁ 1 ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 2 ପଦବୀ ରହିଛି, ଯାହାକି ଏସ୍ଟିରେ ଖାଲି ରହିଛି, ଏବଂ ଡ୍ରାଇଭର୍ରେ 1 ପଦବୀ, ଯାହାକି ଏସ୍ସିରେ ପୁରୁଷଙ୍କ ପାଇଁ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ତାହେଲେ ଡ୍ରାଇଭର ପଦବୀ ଛାଡ଼ି ଅନ୍ୟ 3 ପଦବୀରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA କୋର୍ସ କରିଥିବା ଆବଶ୍ୟକ। ବୟସ ରହିଛି 18 ରୁ 32 ବର୍ଷ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜି ସବଜେକ୍ଟ ଆପଣ ପାସ୍ କରିଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ ପର୍ ମିନିଟ୍ ହୋଇଥିବା ଦରକାର। ଠିକ୍ ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀରେ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ ପର୍ ମିନିଟ୍ ହୋଇଥିବା ଆବଶ୍ୟକ। ଡ୍ରାଇଭର ପଦବୀ ପାଇଁ ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ ଅର୍ଥାତ୍ 8ମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ 8ମ ଶ୍ରେଣୀରେ ଓଡ଼ିଆ ଏବଂ ଇଂରାଜୀ ପଢ଼ିଥିବା ଆବଶ୍ୟକ। ତା ସହିତ ଲାଇଟ୍ ମୋଟର ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ରହିଥିବା ଦରକାର ଏବଂ 3 ବର୍ଷର ଗାଡ଼ି ଚଲାଇବାର ଅଭିଜ୍ଞତା ମଧ୍ୟ ରହିଥିବା ଆବଶ୍ୟକ। ବୟସ ରହିଛି 18 ରୁ 32 ବର୍ଷ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜରୀ ଚ୍ୟାନେଲ୍ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC/ST କ୍ୟାଣ୍ଡିଡ଼େଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପ୍ରୋସିଜର୍ ରହିଛି, ସେଥିରେ ଆପଣଙ୍କର ଜୁନିୟର କ୍ଲର୍କଙ୍କ ଅଫିସ୍ରେ ପାର୍ଟ 1 ରହିଛି ରିଟର୍ନ ଏକ୍ଜାମ୍, ଇଂରାଜୀ 100 ମାର୍କ ରହିଛି, 2 ଘଣ୍ଟାର ସମୟ, ଆରିଥମେଟିକ୍ ଏବଂ ଜେନେରାଲାଇଜ୍ 100 ମାର୍କ ରହିଛି, 1 ଘଣ୍ଟାର ସମୟ ରହିଛି। ପାର୍ଟ 1 ରାଉଣ୍ଡଟି କ୍ଲିୟର୍ କରିବା ପରେ ପାର୍ଟ 2ରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ଯାହାକି 100 ମାର୍କ ରହିବ, 1 ଘଣ୍ଟାର ସମୟ ସେଥିପାଇଁ ରହିଛି। ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କ ରହିଛି। ଠିକ୍ ସେହିଭଳି ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ପାର୍ଟ 1 ରହିଛି ଇଂରାଜୀ, ଯାହାକି କେବଳ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, 100 ମାର୍କ, 2 ଘଣ୍ଟାର ସମୟ। ତାପରେ ପାର୍ଟ 2 ରହିଛି ଟାଇପ୍ ରାଇଟିଂ ଟେଷ୍ଟ, 50 ମାର୍କ, 10 ମିନିଟ୍ ସମୟ ଦିଆଯିବ। ପାର୍ଟ 3 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍, 100 ମାର୍କ, 1 ଘଣ୍ଟାର ସମୟ, ଏବଂ ପାର୍ଟ 4 ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଆପଣଙ୍କ ଯେଉଁ ଟାଇପ୍ ରାଇଟିଂ ଟେଷ୍ଟ ହେବ, ସେଥିପାଇଁ ଟାଇପ୍ ରାଇଟର୍ ମେସିନ୍ ଆପଣଙ୍କୁ ନିଜେ ଆଣିବାକୁ ପଡ଼ିବ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ପାର୍ଟ 1 ରହିଛି ଇଂରାଜୀ, କ୍ୱାଲିଫାଇ କରିବାକୁ ପଡ଼ିବ, 100 ମାର୍କ, 2 ଘଣ୍ଟାର ସମୟ, ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହିଛି 50 ମାର୍କ, 15 ମିନିଟ୍ ସମୟ ରହିଛି। ତାପରେ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ଟେଷ୍ଟ, 100 ମାର୍କ, 1 ଘଣ୍ଟାର ସମୟ ରହିଛି, ଏବଂ ଶେଷରେ ଇଣ୍ଟରଭ୍ୟୁ ରହିଛି 35 ମାର୍କର। ଏଥିପାଇଁ ମଧ୍ୟ ଯେଉଁ ଆପଣଙ୍କର ଟାଇପିଂ ଟେଷ୍ଟ ରହିଛି, ସେଥିପାଇଁ ଆପଣଙ୍କୁ ଟାଇପ୍ ରାଇଟର୍ ମେସିନ୍ଟି ନିଜେ ଆପଣଙ୍କୁ ଆଣିବାକୁ ପଡ଼ିବ। ଡ୍ରାଇଭର ପଦବୀ ଆପଣଙ୍କ ଟେଷ୍ଟ ହେବ, ଯାହାକି ମାନେ ଡ୍ରାଇଭିଂ ଟେଷ୍ଟଟି ଆପଣଙ୍କର ହେବ 70 ମାର୍କର ଏବଂ ଇଣ୍ଟରଭ୍ୟୁ ରହିଛି 30 ମାର୍କର। ତା ସହିତ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ରହିଛି, ପରବର୍ତ୍ତୀ ସମୟରେ ଅଫିସିଆଲ୍ ୱେବସାଇଟ୍ରେ ଜଣାଇ ଦିଆଯିବ, ଅଥବା ଆପଣ ଆମ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ଏକ୍ଜାମ୍ ଡେଟ୍ ଯେବେ ବି ବାହାରିବ, ଆର ଏଇ ଯେଉଁ ଆପଣଙ୍କ ଭ୍ୟାକେନ୍ସି ରହିଛି ତାର ସବୁ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି କିଛି ସନ୍ଦେହ ରହିଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାରେ, ତାହେଲେ କମେଣ୍ଟ ସେକ୍ସନ୍ରେ ମୋତେ ଆପଣ ପଚାରିପାରିବେ। କେଉଁ ଯଦି କିଛି ସନ୍ଦେହ ରହିଛି ଫିଲ୍ଅପ୍ କରିବାରେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର 10ମ, +2 ଏବଂ DCAର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର 2ଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଗ୍ୟାଜେଟ୍ ଅଫିସର ଅର୍ଥାତ୍ ଆପଣଙ୍କର କ୍ଲାସ୍ 1, କ୍ଲାସ୍ 2 ଯେଉଁ ଗ୍ୟାଜେଟ୍ ଅଫିସର ରହିଛନ୍ତି, ସେମାନଙ୍କୁ ତ ଯେକୌଣସି 2 ଜଣଙ୍କଠୁ ଆପଣ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ, ଅଥବା ସରପଞ୍ଚଠୁ ମଧ୍ୟ ଆପଣ ସିଗ୍ନେଚର୍ କରି ଆଣିଲେ ହେବ। ଯାହାଙ୍କଠୁ ଆଣିବେ ତାଙ୍କର ନାଁ ମେନ୍ସନ୍ କରିବେ ଏବଂ ତାଙ୍କ ଡେଜିଗ୍ନେସନ୍ ମଧ୍ୟ ସେଠି ନିଶ୍ଚୟ ଲେଖିବାକୁ ପଡ଼ିବ। ଟ୍ରେଜରୀ ଚାଲାଣ ଓରିଜିନାଲ୍ କପି ସବମିଟ୍ କରିବାକୁ ପଡ଼ିବ ଜେନେରାଲ୍ ପ୍ରାର୍ଥୀଙ୍କୁ। ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ 4ଟି ଆପଣଙ୍କୁ ଦରକାର। ସେଥିମଧ୍ୟରୁ ଗୋଟିଏ ଫଟୋଗ୍ରାଫ ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଗୋଟେ ସ୍ପେସ୍ ରହିଛି ଯେଉଁଠି ଫଟୋ ଲଗାଇବା ପାଇଁ, ସେଠି ଆପଣ ଗୋଟେ ଫଟୋ ଲଗାଇବେ, ବାକି 3ଟି ଆପଣଙ୍କୁ ପଠାଇବାକୁ ପଡ଼ିବ। 2ଟି ଏନ୍ଭଲପ୍ ଆଣିବେ, ନର୍ମାଲ ଏନ୍ଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, ନିଜର ଆଡ୍ରେସ୍, ଏବଂ ପ୍ରତିଟି ଏନ୍ଭଲପ୍ରେ ଆପଣ 5 ଟଙ୍କା ଷ୍ଟାମ୍ପ ଲଗାଇବେ। ତା ସହିତ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦରକାର ଜୁନିୟର ଟାଇପିଷ୍ଟ ପଦବୀ ପାଇଁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଆବଶ୍ୟକ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପଢ଼ିଛନ୍ତି ତା'ର ସାର୍ଟିଫିକେଟ୍ ମଧ୍ୟ ଦରକାର। ଠିକ୍ ସେହିଭଳି ଡ୍ରାଇଭର ପଦବୀ ପାଇଁ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସାର୍ଟିଫିକେଟ୍, ଯାହା ବି ଆପଣ ପାସ୍ କରିଛନ୍ତି 8ମ ଶ୍ରେଣୀ ଯୋଗ୍ୟତା ରହିଛି, ତେଣୁ 8ମ ଶ୍ରେଣୀରେ ପାସ୍ କରିଥିବା ସାର୍ଟିଫିକେଟ୍, ମାର୍କସିଟ୍ର କପି, ତା ସହିତ ଲାଇଟ୍ ମୋଟର ଭେହିକିଲ୍ର ଆପଣ ଡ୍ରାଇଭିଂ ଲାଇସେନ୍ସ ଏବଂ 3 ବର୍ଷ ଯେଉଁ ଅଭିଜ୍ଞତା ରହିଛି ତା'ର ସାର୍ଟିଫିକେଟ୍, 2ଟି କ୍ୟାରେକ୍ଟର ସାର୍ଟିଫିକେଟ୍, 2ଟି ପାସ୍ପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ୍, 2ଟି
ଏନଭଲ୍ଭ ଏଥିରେ ମଧ୍ୟ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କାର ଷ୍ଟାମ୍ପ ଲଗେଇବେ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବା ଆଦମ ଭୁଲିବେ ନାହିଁ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ଭାୟା ପୋଷ୍ଟ ପଠାଇପାରିବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସିଆଲ୍ ଆୱାରରେ ଅଫିସରେ ଦାଖଲ କରିପାରିବେ। ଆଡ୍ରେସ୍ଟି ରହିଛି ଟୁ ଦ ରେଜିଷ୍ଟର ସିଭିଲ୍ କୋର୍ଟ୍ସ କେଉଁଝର ଆଟପୋଷ୍ଟ କେଉଁଝରଗଡ଼ ଡିଷ୍ଟ୍ରିକ୍ଟ କେଉଁଝର, ପିନ୍କୋଡ଼ ରହିଛି 7508001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 16 ସେପ୍ଟେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ସେ ଏନଭଲପ୍ ଉପରେ ଯେଉଁ ପଦବୀ ଆପଣ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ତା ସହିତ ଯଦି ଆପଣ 1ରୁ 1 ପଦବୀ, ଯେମିତି ଆପଣଙ୍କ 4ଟି ଭ୍ୟାକେନ୍ସି ରହିଛି, ଜୁନିୟର ଟାଇପିଷ୍ଟ ହେଉ କି ଷ୍ଟେନୋଗ୍ରାଫର ପଦବୀ ହେଉ କି ଡ୍ରାଇଭର ପଦବୀ ହେଉ, ଆପଣ ଯଦି ସବୁ ପଦବୀ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ଆବେଦନ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ 4ଟି ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଯେତୋଟି ଆବେଦନ କରିବାକୁ ଚାହୁଁଛନ୍ତି ସେତୋଟି ସେପାରେଟ୍ ଆପ୍ଲିକେସନ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନ୍ସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।